ବଡ଼ ସ୍ୱପ୍ନ ଦେଖୁଛନ୍ତି ଭାରତୀ। ସେ ଆଗକୁ ବଡ଼ କଲେଜରେ ପଢ଼ିବେ ଓ ଆଇପିଏସ୍ ହେବେ। ନିକଟରେ ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଫଳ ତାଙ୍କର ସ୍ୱପ୍ନକୁ ଆଉ ଟିକିଏ ତେଜି ଦେଇଛି। ରାତି ପାହିଲେ ଜୀବିକା ଜଞ୍ଜାଳରେ ଧନ୍ଦି ହେଉଥିବା ଭାରତୀ ମ୍ୟାଟ୍ରିକ୍ ପରୀକ୍ଷାରେ 70% ନମ୍ବର ରଖିବା ଛୋଟ କଥା ନୁହେଁ। ଭୁବନେଶ୍ୱର କଳ୍ପନା କଦଳୀ ଗୋଦାମ ବସ୍ତିରେ ଭାରତୀଙ୍କ ପରିବାର। ବାପା ଟ୍ରଲି ଚାଳକ ଥିଲାବେଳେ ମା ବୁଲି ବୁଲି ଜରି ଗୋଟାନ୍ତି। ଭାରତୀ ମଧ୍ୟ କେବେ କେମିତି ଜରି ଗୋଟେଇବା କାମରେ ଲାଗିଯାଆନ୍ତି। କେଉଁଦିନ 100 ତ କେଉଁଦିନ 200 ଟଙ୍କା ରୋଜଗାର ହୁଏ। ଏଥିରେ ଚଳେ ଭାରତୀଙ୍କ 6 ପ୍ରାଣୀ କୁଟୁମ୍ବର ସଂସାର। ଭାରତୀ କହନ୍ତି, ଦିନେ ରତ୍ନାକର ସାର୍ କହିଲେ ପାଠ ନ ପଢ଼ିଲେ ବଦଳିବ ନାହିଁ ଘରର ଅବସ୍ଥା। ବାସ୍ ଏହି ପଦକ କଥା ଭାରତୀଙ୍କୁ ପ୍ରେରିତ କଲା ପାଠ ପଢ଼ିବା ପାଇଁ। ଆଶାଏ ନାମକ ଏକ ସଂସ୍ଥାର ସହଯୋଗରେ ଭାରତୀ ଆରମ୍ଭ କଲେ ପାଠ ପଢ଼ିବାର କଠିନ ଅଭ୍ୟାସ, ଆଉ ଏହି ଅଭ୍ୟାସ ଆଜି ତାଙ୍କୁ ବଡ଼ କଲେଜରେ ପଢ଼ିବାର ସୁଯୋଗ ଆଣିଦେଇଛି। ଆଶାଏ ଗୋଟେ ସଂସ୍ଥା, ସେଥିରେ ଯେମିତି ଗୋଟେ ସାର୍ ରତ୍ନାକର ସାର୍, ତାଙ୍କେ ଆସିକି ମୋତେ ଯେ ପାଠ ପଢ଼ାଇଥିଲେ, ତାଙ୍କ ସକାଶରେ ଏବେ ମୁଁ ଏ 10ମ ପାସ୍ କରିପାରିଥିଲି। ଆଶାଙ୍କୁ ଆସିକି ବହୁତ ବି ଶିଖିଲି, କ'ଣ ନା କ୍ରାଫ୍ଟ ଆଉ ଡ୍ରଇଂ ଆଉ ବୋତଲ ଡିଜାଇନ୍ ଆଉ ଟାଇନ୍ ଡାଇ ଆଉ ଡ୍ୟାନ୍ସ ଗୀତ ସବୁ ଶିଖିଥିଲି। ଅନଲାଇନ୍ରେ ବି ସ୍ପୋକନ୍ ଇଂଲିଶ ଆଉ ସ୍ପାନିଶ ମ୍ୟାଥମେଟିକ୍ସ ସବୁ ଶିଖିଥିଲି। କଳି କନ୍ଦି ବୁଲି ଅଳିଆ ଗୋଟାଇବା, ସେଥିରୁ ବାଛି ଅଲଗା କରିବା ଓ ଘରର ରୋଷେଇରେ ସାହାଯ୍ୟ କରିବା ସହିତ ଭାରତୀ ଜାରି ରଖିଛନ୍ତି ପାଠପଢ଼ା। ତାଙ୍କରି ବୟସର ପିଲାଙ୍କୁ ଖରାପ କାମରେ ନିୟୋଜିତ କରାଯାଉଥିବା ଅନୁଭବ କରି ସେ ବ୍ୟଥିତ ହୋଇଛନ୍ତି। ଅଧିକ ପାଠ ପଢ଼ି ସେ ନିଜ ଆର୍ଥିକ ସ୍ଥିତି ବଦଳାଇବା ସହିତ ଆଇପିଏସ୍ ହୋଇ ଶିଶୁମାନଙ୍କୁ ସୁରକ୍ଷା ଦେବେ ବୋଲି ଦେଖିଛନ୍ତି ସ୍ୱପ୍ନ। ଭାରତୀ କହନ୍ତି, ଯେତେ କଷ୍ଟ ହେଉ ପଛେ ଲକ୍ଷ୍ୟ ହାସଲ କରିବି। ଭାରତୀଙ୍କ ପିତା ମନ୍ମଥ ରେଡ୍ଡି କହନ୍ତି, ଭାରତୀ ମୋର ସାନ ଝିଅ, ଅଳିଆ ଗୋଟା ଆୟରୁ ପାଠ ପଢ଼ିଛି, ସେ ଯଦି ତାର ସ୍ୱପ୍ନ ପୂରଣ କରିପାରିବ ତେବେ ସବୁଠୁ ଅଧିକ ଖୁସି ମୁଁ ହେବି। ମୋ ଭଳିଆ ପିଲା ଅଛନ୍ତି, ସେ ନିଶା କାହାନ୍ତି ଆଉ ଜରି କାଗଜ ଗୋଟେଇବା ପାଇଁ ଯାଉଛନ୍ତି, ସେଥିପାଇଁ କି ଯେ ମୁଁ ଆଇପିଏସ୍ ହେବା ପାଇଁ ଚାହୁଁଛି, ଯାହାକି ସେ ଛୋଟ ପିଲାଙ୍କୁ ମାନେ ଆଇପିଏସ୍ ହେଇକି ଦେଖେଇବି ଆଉ ତାଙ୍କେ କେମିତି ନିଶାଦ୍ରବ୍ୟ ଆଉ ଜରି କାଗଜ ଗୋଟେଇବା ପାଇଁ ଯିବା ପାଇଁ ତାଙ୍କ ମା ବାପାଙ୍କୁ କହିବି, ତାଙ୍କ ମା ବାପା କେମିତି ବାଧ୍ୟ ନ କରିକି ଜରି କାଗଜକୁ ପଠାଇବାକୁ ମନ କରିବେ ଆଉ ବାଧ୍ୟ ହେଇକି ଯେ ପାଠ ପଢ଼ିବା ପାଇଁ ତାଙ୍କୁ କହିବେ। ସେ ଅନୁସାରେ ତାକୁ ପୁଣି ସେ ଇଆଡ଼େ ଅଳିଆ ଗୋଟେ, ସିଆଡ଼େ ଯାଇକି ପାଠ ପଢ଼େଇକି ଟିଉସନ୍ ବି ଯାଏ, ମାନେ ଏମିତି ପଇସା ବାନ୍ଧି ଟିଉସନ୍, ଏମିତି ଫ୍ରି ଟିଉସନ୍ଟା ଏ ଅନୁସାରେ, ଆଉ ଯେତେ ମାର୍କ ରଖୁଛି ଭଗବାନ କିନ୍ତୁ ସେଇ ଅନୁସାରେ ଟିକେ ମାର୍କ ପହଞ୍ଚୁଛି ନାହିଁ, 70% ମାର୍କ ରଖୁଛି। ସେ ଭାବୁଛି, ସେ ଯେଉଁଟା ଭାବୁଛି ସେ ହେଲେ ଆହୁରି ବହୁତ ଭଲ ହୁଅନ୍ତା କିନ୍ତୁ ଆମ ଏଇ ପାଇଁ। ଭାରତୀଙ୍କ କୁନି କାନ୍ଧରେ ଏବେ ଘରର ଅନେକ ଦାୟିତ୍ୱ, ପୁଣି ସ୍ୱପ୍ନ ସାକାର କରିବା ପାଇଁ ଆରମ୍ଭ ହୋଇଛି ତାଙ୍କର ଲମ୍ବା ଯାତ୍ରା। ଏହି ଯାତ୍ରାରେ ତାଙ୍କୁ ଶକ୍ତି ମିଳୁ, ଏହା ହିଁ ଅର୍ଗସର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।